ଦୋଷ ଦେଖାଇ ଦେବା ନିମନ୍ତେ ଦୁହେଁ କାର୍ଯ୍ୟ କରନ୍ତି। ଶୟତାନ ପ୍ରଥମେ ପ୍ରଲୋଭନ ଆଣିଦେଇ ପାପରେ ପକାଏ ଏବଂ ପରେ ଦୋଷ ଦେଖାଇ ଦେଇ ଆମକୁ ଦୋଷୀ ମନୋଭାବ ଆଣିଦିଏ। କିନ୍ତୁ ଈଶ୍ୱରଙ୍କ ପବିତ୍ର ଆତ୍ମା ଦୋଷୀ କରାନ୍ତି ନାହିଁ। ଦୋଷ ଦେଖାଇ ଦେଇ ତାକୁ ଛାଡ଼ି ଆଗକୁ ବଢ଼ିବା ପାଇଁ ଆମର ସାହାଯ୍ୟ କରନ୍ତି। ପବିତ୍ର ଶାସ୍ତ୍ରରେ ଶୟତାନକୁ ଅପବାଦକ ବା ଅଭିଯୋଗକାରୀ ବୋଲି କୁହାଯାଏ, କାରଣ ସେ ମନୁଷ୍ୟର ଦୁର୍ବଳତାକୁ ଜାଣି ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ନିକଟରେ ଅଭିଯୋଗ କରିଥାଏ। ପବିତ୍ର ଆତ୍ମା ଅଭିଯୋଗ କରନ୍ତି ନାହିଁ। ସେ ଦୁର୍ବଳତାରେ ଆମର ପକ୍ଷ ନେଇ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ତାହାଙ୍କୁ ସାହାଯ୍ୟକାରୀ ବୋଲି କୁହାଯାଏ, କାରଣ ସେ ମନୁଷ୍ୟକୁ ସତରେ ସାହାଯ୍ୟ କରନ୍ତି। ମନୁଷ୍ୟର ହୃଦୟରେ ଥିବା ସେହି ଗୁପ୍ତ ପାପ ଓ କିଛି ସ୍ୱଭାବ, ଯାହା ଈଶ୍ୱରଙ୍କର ପସନ୍ଦ ନୁହେଁ, ସେହି ସମସ୍ତ ବିଷୟକୁ ମନୁଷ୍ୟକୁ ଦେଖାଇ ଦେଇ ତାକୁ ଛାଡ଼ି ଆଗକୁ ବଢ଼ି ପବିତ୍ରତା ହେବା ନିମନ୍ତେ ସେ ଶକ୍ତି ପ୍ରଦାନ କରନ୍ତି। ବାସ୍ତବରେ ସେ ଉତ୍ତମ ସାହାଯ୍ୟକାରୀ ଅଟନ୍ତି।